ହେ ଅଲ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଠି ମୁଁ ରେଡ଼ି ହେଇଯାଇଛି ମୁହଁରେ ଲିପାପୋତି କରିକି। ଏବେ ଆମେ ଯିବା କୋଲକାତାର ସବୁଠୁ ଫେମସ୍ ମନ୍ଦିର ଭୂତନାଥ ମନ୍ଦିର। ଯେହେତୁ ଆଜି ପଣା ସଂକ୍ରାନ୍ତି, ତା ସହିତ ଓଡ଼ିଆର ନବବର୍ଷ, ଆଉ ଆମର ତ ପରମ୍ପରା ଅଛି, ଆମେ ସଂକ୍ରାନ୍ତି କିମ୍ବା କିଛି ନୂଆ ଜିନିଷ ଆରମ୍ଭ କରିବା ପୂର୍ବରୁ ଆମେ ଯାଆନ୍ତି କୋଉଠିକି? ମନ୍ଦିର। ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଠି ଆପଣଙ୍କୁ ପ୍ରସାଦ ସହିତ ଫୁଲ, ସବୁ ପ୍ରକାରର ଫୁଲ ଏଠି ମିଳିଯିବ। ଠାକୁରଙ୍କୁ ଚଢ଼ିବା ପାଇଁ ପାଣି, କ୍ଷୀର ସବୁ ମିଳିବ। ବଟ୍ ସକାଳେ କ୍ଷୀର ପାଣି ମିଳେ। ଯେହେତୁ ଆମେ ସନ୍ଧ୍ୟାରେ ଯାଇଛୁ, ତ ସନ୍ଧ୍ୟାରେ ଠାକୁରଙ୍କୁ କ୍ଷୀର କିମ୍ବା ପାଣି ଢାଳନ୍ତିନି। ତେଣୁକରି ଆମେ ଖାଲି ପ୍ରସାଦ, ଫୁଲ ଆଉ ଗୋଟେ କ'ଣ ବୋଟଲରେ କି ତେଲ ମିଶେଇକି ସବୁ ରଖିଥିଲେ, ସେଇଟା ଦେଲେ। ତ ଏଠି ଆମେ ଚାଲିଲୁ ଫୁଲ, ଆମର ପ୍ରସାଦ ସବୁ ନେଇକି ଭଗବାନଙ୍କ ପାଖକୁ ପୂଜା କରିବା। ଭିତରେ ଫୋନ୍ ଆଲାଉ ନାହିଁ, ଆପଣ ଫଟୋ ଉଠେଇ ପାରିବେନି କି ସୁଟ୍ ବି କରିପାରିବେନି। ବଟ୍ ମୁଁ କ୍ୟାମେରା ଅନ୍ ଆଗରୁ ହିଁ କରିଥିଲି ଆଉ ମୁଁ ଜାଣିନଥିଲି କି ଆଲାଉ ନାହିଁ ବୋଲି। ତ ମୋର ଏଠି ଭୁଲବଶତଃ ସୁଟ୍ ହେଇଯାଇଛି। ସେମାନେ ମନା କଲା ପରେ ମୁଁ ବନ୍ଦ କରିଦେଇଥିଲି। ଏବେ ଭଗବାନଙ୍କର ଆରତି ଟାଇମ୍ ହେଇଯାଇଥିଲା, ସେଥିପାଇଁ ସେମାନେ ଫଟାକ ସେ ପୂଜା କରିକି ଆମକୁ ବାହାରକୁ ବିଦା କରିଦେଲେ। ଆମେ ଏଠି ଭିତରେ ହିଁ ମାନେ ଟିକେ ଦୂରରେ ଛିଡ଼ା ହେଇକି ଦେଖିବୁ ବୋଲି ଏଠି ଛିଡ଼ା ହେଇଛୁ ଆରତି। ତାପରେ ଏଠି ସୁବିଧା ଅଛି ବାହାରେ ଆରତି କରିବା ପାଇଁ। ଭିତରେ ତ ଆଲାଉ ନାହିଁ, ବାହାରେ ଆପଣଙ୍କୁ ସେଇ ଫୁଲ ଦୋକାନୀ ଯେଉଁଠି ବି ଆଣିଥିବେ, ସେମାନେ ହିଁ ଆପଣଙ୍କୁ ସବୁ ଆରେଞ୍ଜମେଣ୍ଟ କରିକି ଦେଇଦେବେ। ଆପଣ ଠାକୁରଙ୍କ ପାଖରେ ଯାଇକି ଆରତି କରିବେ। ଫାଇନାଲି ଏଠି ମୋର ଭଲ ଭାବରେ ଆରତି ବି ସରିଗଲା। ମନଟା ବି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମନ୍ଦିର ପଛକୁ ଗୋଟେ ବହୁତ ହି ପୁରୁଣା ମନ୍ଦିର ଅଛି, ଯେଉଁଠି ମହାଦେବଙ୍କ ଲିଙ୍ଗ ପୂଜା ପାଉଛି। ଆଉ ମୋତେ ତାର କାହାଣୀ ଶୁଣିକି ତ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା। ଭଗବାନଙ୍କର ବହୁତ ହି ବଡ଼ ଲିଙ୍ଗ ଏଠି ପୂଜା ପାଉଛନ୍ତି, ଯାହାକି ଭଗବାନଙ୍କୁ ଚେନ୍ରେ ବନ୍ଧା ଯାଇଛି। ସେ ଲିଙ୍ଗକୁ ଚେନ୍ରେ ବାନ୍ଧିଛନ୍ତି। ଆଉ ତା ପଛର କାହାଣୀ ହେଲା କି ଯେବେ ମହାଦେବ ଛୋଟ ଥିଲେ, ତ ଗଙ୍ଗା ନଦୀ ବହୁତ ପାଖରେ, ତ ମହାଦେବ କ'ଣ କରୁଥିଲେ? ଗଙ୍ଗା ନଦୀକୁ ପଳାଉଥିଲେ ଗାଧୋଇବା ପାଇଁ। ତେଣୁକରି ତାଙ୍କ ମା ତାଙ୍କୁ ଚେନ୍ରେ ବାନ୍ଧି ଦେଇଥିଲେ, ଯାହାକି ମୋତେ ସେଠିକାର ଲୋକ କହିଲେ ବୋଲି ମୁଁ ଜାଣିଲି। ଆଉ ଏଠି ଯେଉଁ ଦେଖୁଛନ୍ତି ଏତେ ବଡ଼ ବଡ଼ ଚେର ଗୁଡ଼ା, ମାନେ କେତେ ବଡ଼ ବଡ଼ ଚେର, ଲମ୍ବା ଲମ୍ବା ଏଠି ଲୋଟିଛି, ସେମାନେ କହୁଛନ୍ତି କି ଇଏ ଚେର ନୁହଁ, ଇଏ ହେଲେ ମହାଦେବଙ୍କର ଜଟା। ଆଉ ଏଠି ଯିଏ ବି ଯାହା ମନ୍ନତ ମାଗେ ପୂରଣ ହୁଏ। ମୁଁ ବି ତେଣୁକରି ସେଠି ବସିକି କିଛି ମନ୍ନତ ତ ନୁହେଁ, ଠାକୁରଙ୍କୁ ବାସ୍ ଜଣେଇବା କଥା। ଆଉ ସତରେ ମୋତେ ଏସବୁ କାହାଣୀ ଶୁଣିଲେ, ପ୍ରଭୁଙ୍କର ଏମିତି ଥିଲା ସେମିତି, ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଇଣ୍ଟରେଷ୍ଟ ବି ଲାଗେ, ଆହୁରି ଶୁଣନ୍ତି, ଆହୁରି ଜାଣନ୍ତି। ଆଉ ଏଇଟା ହେଲା ଆକ୍ଚୁଆଲି ଓଲ୍ଡ କୋଲକାତା। ଏଇଠି ଆପଣ ବହୁତ ହି ପୁରୁଣା ପୁରୁଣା କେଉଁ ଯୁଗର ଘର ଦେଖିବା ପାଇଁ ପାଇବେ। ତ ଯାହା ହଉ, ଆଜିର ତ ଦର୍ଶନଟା ବହୁତ ହି ମଜା ଆସିଗଲା, ବହୁତ ହି ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ତ ଆମେ ଏଠି ଦର୍ଶନ କରିକି ଏବେ ଚାଲିଲୁ ଗଙ୍ଗା ନଦୀ। ଗଙ୍ଗା ନଦୀରେ ଟିକେ ଗୋଡ଼ ବୁଡ଼େଇକି ଛିଞ୍ଚି ହେଇକି ପାଣି ଆସିବୁ ବୋଲି। ଆଉ ଭିଡ଼ ତ ଅଲଗା ପ୍ରକାର ଭିଡ଼ ଭାଇ। ତାପରେ ପିଇଲୁ ସେଇଠିକାର ପାଖରେ ହିଁ ଗୋଟେ ଫେମସ୍ ଚା ଅଛି, କେସରବାଲା ଚା। ଯାହା ବି କୁହନ୍ତୁ, କୋଲକାତାରେ ଚା କିନ୍ତୁ ଏକ ନମ୍ବର। ବଢ଼ିଆ ଲାଗେ ଚା ପିଇବା ପାଇଁ ସେଠି। ସେ ଦୋକାନ ଆଗରେ ଭିଡ଼ଟା ଦେଖିକି ଜାଣିପାରୁଥିବେ ସେ ଚାଟା କେତେ ଫେମସ୍। ପ୍ରବଳ ଭିଡ଼। ଚା ଦୋକାନ ବଗଲରେ ମିଳୁଥିଲା ଲିଟି ଚୋଖା, ବସ୍ ତାକୁ ବି ଖାଇଲୁ। ବହୁତ ୟମି ଥିଲା ଆଉ ଛୋଟ ଛୋଟ ଲିଟି ଥିଲା, ବହୁତ କ୍ୟୁଟ୍ ଲାଗୁଥିଲା। ତାପରେ ଆମେ ଚାଲିଲୁ ରେଷ୍ଟୁରାଣ୍ଟ। ଆଉ ଘରେ ଯାଇକି କିଏ ରୋଷେଇ କରିବ? ତ ଆଜି ତ ଆମର ନନଭେଜ୍ କିଛି ଖାଇବାର ନାହିଁ, ତ ଭେଜ୍ରେ ଆମେ ବାସ୍ ମଞ୍ଚୁରିଆନ୍ ଆଉ ମସରୁମ୍, ତା ସହିତ କିଛି ଜୁସ୍ ପିଇଲୁ, ବାସ୍ ସେତିକି। ତାପରେ ତ ମଜା ଆସିଗଲା ଆଉ ଧୋନିର ବ୍ୟାଟିଂ ଦେଖିକି, ଆଉ ପୁରା ଦିଲ ଖୁସ୍। ଆଉ ଧୋନିର ଯେଉଁ ତିନିଟା ଛକା, ବାସ୍ ମୋ favourite Dhoni, Mahi is my love. ବାସ୍ ତାକୁ ଦେଖି ଦେଖି ମୁଁ ପୁରା ଖୁସି ହେଇଗଲି। ବାସ୍ ଆଜିର ଦିନଟି ତ ବହୁତ ଭଲରେ କଟିଲା। ଆପଣମାନେ କେମିତି ପଣା ସଂକ୍ରାନ୍ତି ହଉ, ନୂଆ ଆମ ଓଡ଼ିଆର ନୂଆ ବର୍ଷ କେମିତି ପାଳନ କଲେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓ ଟିକେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା।